गुड मॉर्निंग सांगମାନେ କେମିତି ଅଛନ୍ତି ଭଲ ଅଛନ୍ତି ତ ସେମ୍ ଭଲ ରୁହନ୍ତୁ ୱେଲକମ୍ ଟୁ ମାଇ ମିନି ବ୍ଲଗ୍ ବହୁତ ଦିନ ହେଲାଣି ମୋ ବ୍ଲଗ୍ ଆସିପାରୁନଥିଲା ତ ସେଥିଲାଗି ଆଇ ଏମ୍ ସରି ତ ମୁଁ ଆସିଛି ଭୁବନେଶ୍ୱର ଗୋଟେ 3 ମାସିଆ କୋର୍ସ କରିବା ପାଇଁକା ତ ମୁଁ ବର୍ତ୍ତମାନ ପାଇଁ ଘରୁ ଆସିଛି ଏଠି ଭୁବନେଶ୍ୱରରେ ରହୁଛି ହଷ୍ଟେଲରେ ତ ଦେଖନ୍ତୁ ଏଇଟା ଆମ ହଷ୍ଟେଲର ବ୍ୟାକ୍ଗ୍ରାଉଣ୍ଡ ଏଇଟା ଆମ କଲେଜ ଆକ୍ଚୁଆଲି ଆମ ହଷ୍ଟେଲ ପଛରେ ଅଛି ତ ମୁଁ ଆଉ ମୋ ରୁମ୍ମେଟ୍ 2 ଜଣ ଆମେ ଆସିଛୁ କ୍ଲାସ୍ ପାଇଁକା ଏଇଟା ଆମ କ୍ଲାସରୁମ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ କ୍ଲାସରୁମ୍ ଆଉ କ୍ଲାସରୁମ୍ ସରିଲା ପରେ ଆମେ 12:30 1ରେ ଖାଇବା ପାଇଁ ଆସିଲୁ ତ ଖାଇବାରେ ଆଜି କେତେ ସାରା ଆଇଟମ୍ ହେଇଥିଲା ତ ଖାଇସାରିଲା ପରେ ଆମେ ଗଲୁ କ୍ଲାସ୍ କରିବା ପାଇଁ କ୍ଲାସ୍ କରିସାରିଲା ପରେ ପୁଣି ରାତିରେ ଖାଇଲୁ ରାତିରେ ଖାଇସାରିଲା ପରେ ଫାଇନାଲି ବହୁତ ଜୋରରେ ନିଦ ଲାଗୁଥିଲା ତ ସେଥିଲାଗି ରୁମ୍କୁ ଆସିକି 3 ଜଣ ଯାକ ଦୁଃଖ ସୁଖ ହେଇକି ଆରାମସେ ଶୋଇପଡ଼ିଲୁ ଟାଟା ଥ୍ୟାଙ୍କ ୟୁ।